ଦୀର୍ଘ 10 ବର୍ଷ ପରେ ରିମା ତା ଝିଅକୁ ଫେରି ପାଇଛି। ହାଏ, ମୁଁ ଲିଜା, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ଆମେ ଗାଧେଇ ଫାଧେଇକି ହସ୍ପିଟାଲ ବାହାରି ଯାଇଥିଲୁ। ତ ଏଇଠି ଆମେ ଭାଇ ଭଉଣୀ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ଆଉ ମୋ ଭାଇ କହୁଛି ମୋତେ କି ତୋ ଆଖି ଆଜି ଅପରେସନ୍ ହେଇଯିବ ଆଉ ତୋ ଚଷମା ପିନ୍ଧିବୁ ବୋଲି ମୋତେ କହୁଛି। ହେଲେ ମୁଁ ନ ଡରିକି ସାହସ କରିକି ଭିତରକୁ ପଳେଇଥିଲି। ଆଉ ଏଇଠି ସବୁ ଟିକେଟ୍ ଫିକେଟ୍ କାଟି ସାରିଲା ପରେ ମୋତେ କୁହାଯାଉଛି କି ଆଜି ଡକ୍ଟର ହିଁ ଆସିନାହାନ୍ତି। ସେଥିପାଇଁ ମୁଁ ଖୁସିରେ ପଳେଇ ଆସିଥିଲି। ତାପରେ ଏଠି ଦହିବରା ଖାଇକି ଗାର୍ଲସ ହାଇସ୍କୁଲ ପାଖରେ ଆମେ ଆଉ ଗୋଟେ କ୍ଲିନିକ୍ ଯାଇଥିଲୁ। ତ ଏପଟେ ରୋଡ଼ଟା ଯେହେତୁ ବନ୍ଦ ଥିଲା, ତ ଭାଇ ସେଠି ସ୍କୁଟିଟା ରଖିଦେଲା। ତାପରେ ଆମେ ଭାଇ ଭଉଣୀ ଚାଲି ଚାଲି ଯାଇଥିଲୁ। ଭାଗ୍ୟ ଏତେ ଖରାପ, ସେଠି ବି ବନ୍ଦ ଥିଲା। ତାପରେ ଆଉ କ'ଣ କରିବୁ? ତାପରେ ମାର୍କେଟରେ ବି ଟିକେ କାମ ଥିଲା, ତ ମୋତେ ଜୋତା ବି ନେବାର ଥିଲା, ତ ଜୋତା ନେବା ପାଇଁ ପଳେଇ ଆସିଥିଲୁ। ଘରେ ଆସିକି ଦେଖେ ତ ମୋ ଦିଦି ରୋଷେଇ କରୁଛି। ଆଜି ପାଇଁ ବ୍ଲଗ୍ଟି ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଇ।